ଆଜି ଫାଇଭ ଟି ସଚିବ ବିକେ ପାଣ୍ଡିଆନ ଯିଏ ସୁପର ଚିଫ୍ ମିନିଷ୍ଟର ସେ ସୋନପୁର ଆସିଥିଲେ ତାଙ୍କର ପରିପ୍ରେକ୍ଷୀରେ ଗସ୍ତର ପରିପ୍ରେକ୍ଷୀରେ ଏହି ଭିଡ଼ିଓ ବାର୍ତ୍ତା ମୁଁ ଦେବାକୁ ଚାହୁଁଛି। 2 ମିନିଟ୍ ପରିଦର୍ଶନ କଲେ ITI ସ୍ଥିତ କୋଭିଡ୍ ହସ୍ପିଟାଲ ଯେଉଁ କଥା କଥିତ କୋଭିଡ୍ ହସ୍ପିଟାଲକୁ 2 ମିନିଟ୍ ମାତ୍ର ପରିଦର୍ଶନ କଲେ। 2 ମିନିଟ୍ ପରିଦର୍ଶନ ଭିତରେ ଜିଲ୍ଲା ପ୍ରଶାସନ ଜିଲ୍ଲା ପୋଲିସ ପ୍ରଶାସନ ଏତେ ନର୍ଭସ୍ ହୋଇଯାଇଥିଲେ ଯେ ଗୋଟେ ନୂଆ ରାସ୍ତା କରି ପକାଇଲେ ସେମାନେ ବ୍ଲକ ଛକରୁ ପାଖାପାଖି ବ୍ରିଜ୍ ପର୍ଯ୍ୟନ୍ତ ଗୋଟେ ମୁରୁମ ରାସ୍ତା କରାଗଲା ଲକଡାଉନ ସମୟରେ। ବ୍ରିଜ୍ ରାସ୍ତାଟାକୁ ସମ୍ପୂର୍ଣ୍ଣ ଲକଡାଉନ କରାହୋଇଥିଲା। ଆଡଭୋକେଟ୍ ମାନେ ତାଙ୍କର କୋର୍ଟ କଚେରୀକୁ ଆଜି ଅର୍ଜେଣ୍ଟ କାମରେ ମଧ୍ୟ ଯାଇପାରିଲେ ନାହିଁ ଗୋଟେ ଘଣ୍ଟା ପାଖାପାଖି। ଗଣମାଧ୍ୟମ ମାନଙ୍କୁ ଗୋଟେ 2 କିଲୋମିଟର ଦୂରରେ ରଖାହେଲା। ଜିଲ୍ଲାର କୌଣସି କାହାକୁ ବରିଷ୍ଠ ଲୋକଙ୍କୁ ସୂଚନା ହେଲା ନାହିଁ ଏବଂ ଫସର ଫାଟିଲା ଭଳିଆ ପର୍ବତର ମୂଷିକ ପ୍ରସବ ଭଳିଆ 2 ମିନିଟ୍ରେ ଆସିଲେ ବିକେ ପାଣ୍ଡିଆନ ଦେଖିଲେ ପଳେଇଲେ। ଆଗରୁ ତ ଭିଡ଼ିଓ କନଫରେନ୍ସିଂରେ ସେ ଦେଖିଥିଲେ କୋଭିଡ୍ ହସ୍ପିଟାଲକୁ ଦେଖିଥିଲେ ତାଙ୍କର ଆସିବାର କ'ଣ ଅଭିପ୍ରାୟ ଥିଲା ମୁଁ ବୁଝିପାରୁନାହିଁ। ମୁଁ ପ୍ରଶ୍ନ ଉଠାଇବା ପାଇଁ ଚାହୁଁଛି ଯେ ସେ ହଟ୍ସ୍ପଟ୍ ଜୋନ୍ରୁ ଆସିଲେ ସେ କରୋନା ମୁକ୍ତ କି ତାଙ୍କୁ କରୋନା ହେଇନାହିଁ ସେ କଥା କିଏ ସାର୍ଟିଫିକେଟ୍ ଦେଲା କି। ଭୁବନେଶ୍ୱର ଲୋକ ଏଠାରେ ଚାକିରି କରୁଛନ୍ତି ତାଙ୍କୁ ଯିବାକୁ ଅନୁମତି ନାହିଁ ଯେହେତୁ ଭୁବନେଶ୍ୱର ହଟ୍ସ୍ପଟ୍ ଏରିଆ ବୋଲି। ସେ ଜଣେ ହଟ୍ସ୍ପଟ୍ ଏରିଆର ଅଫିସର ଆସିଲେ ସୋନପୁରରେ ବୁଲାବୁଲି କରିକି ଗଲେ ତାଙ୍କର ଦେହରେ କରୋନା ସେ ଆଣିନଥିଲେ ବୋଲି କିଏ ଗ୍ୟାରେଣ୍ଟି ଦେଇଛି। ଏଣୁ ଆମେ ଦୃଢ଼ ଦାବି କରୁଛୁ ଯେ ତାଙ୍କୁ କରୋନା ମୁକ୍ତ ନୁହେଁ ବୋଲି ବିଚାର କରାଯାଉ ଏବଂ ତାଙ୍କର ସାଙ୍ଗରେ ସୋନପୁର ଜିଲ୍ଲାର ଯେଉଁ ଯେଉଁ ଅଫିସରମାନେ ତାଙ୍କର ସାଙ୍ଗରେ ରହିଲେ ତାଙ୍କୁ ମଧ୍ୟ 14 ଦିନିଆ କ୍ୱାରେଣ୍ଟାଇନ୍ କରାଯାଉ ଏବଂ ସୋନପୁର ଜିଲ୍ଲା ସଦର ମହକୁମାର ଡାକ୍ତରଖାନା ଆଜି ପର୍ଯ୍ୟନ୍ତ ତାର କୋଠା ହେଇପାରିଲା ନାହିଁ। ପାଣ୍ଡିଆନ ଜାଣିକି ଗଲେ କି ଯେ କୋଠା ନାହିଁ ବୋଲି। ସୋନପୁର ଜିଲ୍ଲାରେ ପାଖାପାଖି 160 ଜଣ ଡାକ୍ତର ଥିବା କଥାବେଳେ ମାତ୍ର 50-55 ଡାକ୍ତରରେ ଚାଲୁଛି ତାଙ୍କୁ ସେଇ ଜିନିଷ ଜାଣିବାକୁ ଦିଆଗଲା କି। ଦୃଢ଼ ନିନ୍ଦା କରୁଛୁ ଯେ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ମଧ୍ୟ ତାଙ୍କୁ କିଛି ପ୍ରଶ୍ନ ପଚାରିବା ପାଇଁ ହେଉ କି କିଛି ଦାବି ରଖିବା ପାଇଁ ସୁଯୋଗ ଦିଆଗଲାନି। ଆମେ ଏହାର ଦୃଢ଼ ନିନ୍ଦା କରୁଛୁ ଏବଂ ଶ୍ରୀଯୁକ୍ତ ପାଣ୍ଡିଆନଙ୍କ ଠାରେ ଆମେ ଦାବି ରଖୁଛୁ ଯେ ତାଙ୍କର ଯେଉଁ ଏ ନାଟକ ସେ ବନ୍ଦ କରନ୍ତୁ। ସୋନପୁର ଜିଲ୍ଲାର ସ୍ୱାସ୍ଥ୍ୟ କ୍ଷେତ୍ରରେ କିଭଳି ଭାବରେ ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ହେବ ସେ ପ୍ରତି ଯତ୍ନଶୀଳ ହୁଅନ୍ତୁ। ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ କି ଏଭଳିଆ ପ୍ରାୟୋଜିତ କାର୍ଯ୍ୟକ୍ରମରେ ଇନଭଲ୍ଭ କମ୍ ହୁଅନ୍ତୁ ଏବଂ ଯେଉଁ ଯେଉଁମାନେ ପାଣ୍ଡିଆନଙ୍କର ସଂସ୍ପର୍ଶରେ ଆସିଛନ୍ତି ସମସ୍ତେ 14 ଦିନିଆ କ୍ୱାରେଣ୍ଟାଇନ୍ରେ ଯାଆନ୍ତୁ। କ୍ୱାରେଣ୍ଟାଇନ୍ କେବଳ ଗରିବ ଲୋକମାନଙ୍କ ପାଇଁ ନ ହେଉ ଅଫିସରମାନଙ୍କ ପାଇଁ ମଧ୍ୟ କ୍ୱାରେଣ୍ଟାଇନ୍ ହେଉ।